ରାଜ୍ୟ ସରକାର ଜାଣିଶୁଣିକରି ଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ମମିତାର ଯଦି କେସ୍ରେ ଠିକ୍ ଇନଭେଷ୍ଟିଗେସନ୍ କରାଯାଉନାହିଁ ଏବଂ ଏ ପରିପ୍ରେକ୍ଷୀରେ ଯଦି ସେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଥାନ୍ତେ ଏତେ ଝାମଲା ହୋଇନଥାନ୍ତା। ମୁଁ ଅନୁରୋଧ କରୁଛି ଯେ ଗରିବ ଲୋକଙ୍କ ଯେଉଁ ଟ୍ୟାକ୍ସରେ ବିଧାନସଭା ଚାଲୁଛି ତାକୁ କିପରି ଭାବରେ ସୁରକ୍ଷିତ ଦିଆଯିବା କଥା ସରକାର ବିଧାୟକମାନଙ୍କୁ ସୁରକ୍ଷିତ ଦେଉନାହାନ୍ତି, ବିଧାନସଭା ଚାଲିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ବିଜୁ ଜନତା ଦଳ ତରଫରୁ ବନ୍ଦ କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ସେ ଗାନ୍ଧୀ ମୂର୍ତ୍ତି ପାଖରେ ବସୁଛନ୍ତି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଚାଲିଛି, ଆଲୋଚନା କେମିତି ହେବ? ଏବେ ତ ଦଶଟା ଆଦରୁ ଆରମ୍ଭ ହଉ, ଚାରିଟା ପର୍ଯ୍ୟନ୍ତ ନେଇଗଲେ ସ୍ପିକର। ସ୍ପିକର ହେଉଛନ୍ତି ବିଜୁ ଜନତା ଦଳର ହାତବାର୍ଷୀ ଭଳି କାମ କରୁଛନ୍ତି ଏବଂ ବିଧାନସଭା ଚାଲିବା ଦରକାର, ବିଧାନସଭା ଚାଲିପାରୁନାହିଁ, ଆଲୋଚନାକୁ ବିଜୁ ଜନତା ଦଳ ଆସୁନାହିଁ ଏବଂ ସ୍ପିକରଙ୍କୁ ସେ ନିର୍ଦ୍ଦେଶ ଗଲେ ସେ ଦେବ, ସେ ବିଜୁ ଜନତା ଦଳକୁ କି କଂଗ୍ରେସ ଦଳକୁ ସୁଯୋଗ ଦେବେ।